ସେ କ'ଣ ଚାର୍ଜସିଟ୍ ଦେଲେ କ'ଣ ନାହିଁ ଆମେ ତ କିଛି ଜାଣିନୁ ସେ ବିଷୟରେ, ସେ କ'ଣ ଦେଲେ ନଦେଲେ ବି ସେଥିରେ ଆମର କିଛି ଜାଏଜ ନାହିଁ। ଆମେ ସୁପ୍ରିମକୋର୍ଟ କରୁଛୁ CBI ତଦନ୍ତ ପାଇଁ, CBI ତଦନ୍ତ ପାଇଁ ହିଁ ଆମେ ସବୁବେଳେ ଚାହିଁବୁ। CBI ତଦନ୍ତ ହେଉ, ନିରପେକ୍ଷ ଭାବେ ତଦନ୍ତ ହେଇ ପ୍ରକୃତରେ ଯିଏ ଆସାମୀ ତାକୁ ଫାଶୀ ଖୁଣ୍ଟରେ ଝୁଲା ଯାଉ। ଆଉ ଏଇ ଯେଉଁ ତାମସା କରୁଛନ୍ତି ଏଇଟା ସିଏ କ'ଣ କରୁଛନ୍ତି କ'ଣ ନାହିଁ ସିଏ କରିଥିବେ, ତାଙ୍କ କଥାରେ ଆମର କିଛି ଜାଏଜ ନାହିଁ। ଆମେ ଚାହିଁଛୁ CBI ତଦନ୍ତ ହେବା ପାଇଁ, ଆଉ CBI ତଦନ୍ତ ହିଁ ହେଉ।